ଘଣ୍ଟା ପାରମ୍ପରିକ ବାଜବାଦ୍ୟରେ ପ୍ରକମ୍ପିତ କଟକ ସହର ପରିକ୍ରମା କରୁଛନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ପ୍ରାୟ 100 ବିମାନରେ ସଜେ ହୋଇ ଦୋଳମୁଣ୍ଡାଇ ରଥପଡ଼ିଆରୁ ବାହାରି ସହର ପରିକ୍ରମା କରି ବକ୍ସି ବଜାର ବାସ୍ତରୀ ମଠରେ ପହଞ୍ଚିଥିଲେ ରାଧାକୃଷ୍ଣ। ଫାଲ୍ଗୁନ ଶୁକ୍ଳ ଦଶମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପର୍ବରେ ଲୋକେ ରାଧା ଦାମୋଦରଙ୍କ ଯୁଗଳ ମୂର୍ତ୍ତିକୁ ସୁସଜ୍ଜିତ ଦୋଳ ବିମାନରେ ବସାଇ ଗାଁ ଆଉ ସାହି ପରିକ୍ରମା କରାଇଥାନ୍ତି। ଘରକୁ ଘର ବୁଲି ଦୋଳ ମହୋତ୍ସବ ପାଳନ କରିଥାନ୍ତି। ପୁନେଇ ଦିନ ବିଭିନ୍ନ ଗାଁରୁ ଆସିଥିବା ବିମାନମାନଙ୍କର ମନୋରମ ଶୋଭାଯାତ୍ରାକୁ ମେଳଣ କୁହାଯାଏ। ଆଉ କଟକ ସହରରେ ଚାଲିଛି ଏହି ଦୋଳ ମେଳଣ। କଟକ ସହର ଏକ ସାଂସ୍କୃତିକ ପ୍ରାଣକେନ୍ଦ୍ର। ପ୍ରଭୁ ଜଗନ୍ନାଥ ଯେତେବେଳେ ଓଡ଼ିଶାରେ ଆବିର୍ଭାବ ହେଲେ ସେତେବେଳେ ସଂସ୍କୃତି ମଧ୍ୟ ଓଡ଼ିଶାରେ ଆବିର୍ଭାବ ହୋଇଛି। ଆମେ ସେଇ ଦିନଠାରୁ ଏ ସଂସ୍କୃତିକୁ ଧରିକିରି ଆମେ ଚାଲିଛେ। ଇଏ ଗୋଟେ ଦିଗ୍ଦର୍ଶନ ଦେଉଛି ସାରା ଓଡ଼ିଶା ଭାରତବର୍ଷକୁ ଯେ ହଜାର ବର୍ଷର ସହର ଆର ଯେଉଁ ଐତିହ୍ୟ ପରମ୍ପରା ବିଶେଷ କରି ଭାଇଚାରା ଆଜି ଆପଣମାନେ ଦେଖୁଥିବେ ଇଏ ପ୍ରମାଣିତ କରିଦେଇଛି। କଟକ ସହର ଯେତେ ପର୍ବପର୍ବାଣୀରେ ପୁରା ସେଇଭଳି ଏକ ରହିଛନ୍ତି। ଆଜି ଦୋଳମୁଣ୍ଡ ଛକରୁ ବାହାରି ରାଣିଆ ଡେଇଁ ମଙ୍ଗଳାବାଗ ହେଇ ମାଛ ବଜାର ଦେଇ ବଡ଼େଇ ସେଇ ବାସ୍ତରୀ ମଠରେ ପହଞ୍ଚିବ। ଭାଇଚାରାର ସହର କଟକରେ ବାସ୍ତରୀ ମଠ ଆନୁକୂଲ୍ୟରେ ଆୟୋଜିତ ପୂର୍ଣ୍ଣ ଦୋଳଯାତ୍ରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ସୁନାଦୋଳ। ବିଭିନ୍ନ ସାହିର 90 ଅଧିକ ବିମାନ ଏକାଠି ହୋଇ ବାହାରିଥିଲେ ମେଳଣ ପଡ଼ିଆକୁ। ନାଚ ଗୀତର ତାଳେ ତାଳେ ଶ୍ରୀଜୀଉମାନଙ୍କୁ ପୁରା ନଗର ପରିକ୍ରମା କରାଯାଇଥିଲା। ସବୁ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ ଏହି ଯାତ୍ରାରେ। କଟକ ସହର ପରିକ୍ରମା କରିସାରିବା ପରେ ବାସ୍ତରୀ ମଠ ପରିସରରେ ସମସ୍ତ ବିମାନ ଏକତ୍ରିତ ହୋଇ ସଂକୀର୍ତ୍ତନ କରାଯାଇଥିଲା। ମାନେ ଭଲ ଲାଗିଲା, ଦେଖିଲୁ ଚାନ୍ଦି ମେଢ଼ ସୁନା ମେଢ଼ ସବୁ ଦେଖିଲୁ, ଆଉ ବାସ୍ତରୀଟା ମେଳଣ କଲେ ଠାକୁରଙ୍କୁ ଆଶୀର୍ବାଦ ନେଲୁ ଆଉ। ଆଜି ଦୋଳ ପୂର୍ଣ୍ଣିମା ଉତ୍ସବକୁ ଧୁମ୍ଧାମ୍ରେ ପାଳନ କରାଯାଇଥିବା ବେଳେ ଆସନ୍ତାକାଲି ହୋଲି ପର୍ବ ପାଳିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।